ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେଲା କଟକ ଜିଲ୍ଲା ବିଜେପି। ଆଜି ସାଲେପୁର ଓ ଟାଙ୍ଗୀ ଡ୍ରାଇଭର ମହାସଂଘର ବିକ୍ଷୋଭସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ନିଜର ଓ କଟକ ଜିଲ୍ଲା ବିଜେପିର ସମର୍ଥନ ଘୋଷଣା କରିଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପିର ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଏହାସହ ସେ ଡ୍ରାଇଭର ମହାସଂଘ ସହ ଆଲୋଚନା କରି ଏହାର ସମାଧାନର ରାସ୍ତା ବାହାର କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଡ୍ରାଇଭରମାନେ ଗୋଟିଏ ଆମ ସମାଜର ଗୋଟିଏ ମୁଖ୍ୟ ଅଂଶ, ଆପଣମାନଙ୍କୁ ଛାଡ଼ି ରାଜ୍ୟ ଚାଲିପାରିବ ନାହିଁ, ଆପଣମାନଙ୍କୁ ଛାଡ଼ି ଆମେ ଚାଲିପାରିବ ନାହିଁ, ନା ଗମନାଗମନ ହୋଇପାରିବ, ନା ପରିବହନ ହୋଇପାରିବ, କୌଣସି କାର୍ଯ୍ୟ ହୋଇପାରିବ ନାହିଁ, ଏକଥା ଆମେ ସମସ୍ତେ ଜାଣୁ। ତା ସତ୍ତ୍ୱେ ମଧ୍ୟ ସରକାର ଆପଣମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ଆପଣମାନଙ୍କର ଦାବି ଯଥାର୍ଥତା ଅଛି ଏକଥା ମୁଁ ଅନୁଭବ କରୁଛୁ, ଆମେ ସମସ୍ତେ ଅନୁଭବ କରୁଛୁ। ଆପଣମାନଙ୍କ ଦାବିକି ମୁଁ ନିଜେ ସାଲେପୁର ନିର୍ବାଚନ ମଣ୍ଡଳୀର ଆମର ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ଆପଣମାନଙ୍କ ଦାବିକୁ ଆମେ ସମର୍ଥନ କରୁଛୁ, ମୋ ଦଳ ଏବଂ ମୁଁ। ସାଲେପୁର ଭାନୁପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।